ଗୋଟିଏ ସହରରେ ରୁଦ୍ରି ଆଉ ତାର ବାପା ମା ରହୁଥିଲେ ଆଉ ରୁଦ୍ରି କଲେଜ ପଢ଼ୁଥାଏ। ଦିନକର କଥା, ସେ କଲେଜ ଯାଉଥିବା ସମୟରେ ନାଗେଶ ଫୋନରେ କଥା ହୋଇ ଅନ୍ୟମନସ୍କ ହୋଇ ଆସୁଥାଏ ଆଉ ରୁଦ୍ରି ସାଇକେଲ ନେଇ ନାଗେଶକୁ ଧକ୍କା ଦେଇଦିଏ ଆଉ ସେମାନେ ଦୁଇ ଜଣ ତଳେ ପଡ଼ି ଦୁହେଁ ଦୁହିଁଙ୍କୁ ଅନିଆନି ହୁଅନ୍ତି ଆଉ ସେମାନଙ୍କ ମଧ୍ୟରେ ପ୍ରେମ ହୋଇଯାଏ। ଦିନେ ସେମାନେ ପାର୍କରେ ବୁଲୁଥିବା ସମୟରେ ରୁଦ୍ରିର ବାପା ସେମାନଙ୍କୁ ଦେଖିନେଲା ଆଉ ଘରକୁ ଫେରି ରୁଦ୍ରିକୁ କହିଲା, "ଏ ରୁଦ୍ରି, ମୁଁ ତୋ ପାଇଁ ବିବାହ ପ୍ରସ୍ତାବ ଠିକ୍ କରିଛି। ତୁ ସେଇଠି ହିଁ ବିବାହ କରିବୁ।" ଆଉ ରୁଦ୍ରି କହିଲା, "ବାପା, ମୁଁ ନାଗେଶକୁ ଭଲ ପାଉଛି। ମୁଁ ଯଦି ବି ବାହା ହେବି ନା, ମୁଁ ସେଇ ନାଗେଶକୁ ବାହା ହେବି।" ଆଉ ରୁଦ୍ରିର ବାପା କହିଲା, "ନା ନା ନା, କେବେ ବି ସେଠି ବାହା ରହିପାରିବ ନାହିଁ। କାରଣ ନାଗେଶ ଅତି ଦୁଷ୍ଟ ପିଲାଟା ଆଉ ଛତରା। ମୁଁ ସେଠି କଦାପି ତୋର ବାହାର କରାଇଦେବି ନାହିଁ।" "ନାଇଁ ବାପା, ସେ ବହୁତ ଭଲ ପିଲା ଆଉ ମଧ୍ୟ ବୁଦ୍ଧିମାନ। ସେ ଭଲ ପଢ଼ୁଛନ୍ତି ମଧ୍ୟ।" "ହଉ, ତାହେଲେ ଠିକ୍ ଅଛି। ମୁଁ ସମୟ ଆସିଲେ ନିଶ୍ଚିନ୍ତ ତାହାର ବୁଦ୍ଧିଟା ପରୀକ୍ଷା କରିବି।" ଦିନକର କଥା, ରୁଦ୍ରି ଆଉ ନାଗେଶ ମାର୍କେଟକୁ ବୁଲିବାକୁ ଯାଇଥାନ୍ତି। ହଠାତ୍ କିଛି ଦୁର୍ବୃତ୍ତ ରୁଦ୍ରିକୁ କିଡ଼ନାପ୍ କରି ନେଇ ଚାଲିଗଲେ ଆଉ ସେମାନଙ୍କୁ ଫଲୋ କରି ନାଗେଶ ମଧ୍ୟ ସେମାନଙ୍କ ପଛେ ପଛେ ଗଲା ଓ ସେମାନେ ଯେଉଁ ଜାଗାକୁ ନେଇଗଲେ, ସେ ଜାଗାରେ ଯାଇ ନାଗେଶ ପହଞ୍ଚିଲା। ଦେଖିଲା ବେଳକୁ ସେ ଜାଗାରେ କେହି ନାହାନ୍ତି ଆଉ ରୁଦ୍ରିର ଗୋଟିଏ ରୁମ୍ରୁ ଚିତ୍କାର ଶୁଭୁଥାଏ। ସେ ହଠାତ୍ ସେ ରୁମ୍ ଡୋର୍ ପାଖକୁ ଦୌଡ଼ିଗଲା ଆଉ ସେ ଦେଖିଲା ଡୋର୍ ଲକ୍ ହୋଇଛି। ଡୋର୍ ସାମ୍ନାରେ ଗୋଟିଏ ଚିତ୍ର ଅଛି। ସେ ବନ୍ଧୁ, କ'ଣ କହିପାରିବେ, ଡୋର୍ ଲକ୍ଟି କେଉଁ ସଂଖ୍ୟା ଦ୍ୱାରା ଫିଟିପାରିବ? ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ। ଆନ୍ସରଟି ହେଲା 18। ଆଉ ନାଗେଶ ତାକୁ ପ୍ରେସ୍ କରି ଡୋର୍ର ଲକ୍ ଖୋଲି ରୁଦ୍ରିକୁ ନେଇ ଚାଲିଗଲା।